Jungle. ଏଣିକି ହେଲମେଟ୍ ପିନ୍ଧିଲେ ବି ଦେବାକୁ ପଡ଼ିବ ଫାଇନ୍, ଗଣିବେ 2000 ଟଙ୍କା। ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସଠିକ୍ ଭାବେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିପାଇଁ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜାରି କରୁଛି। ତଥାପି ଏହି ନିୟମ ଜାଣିବା ପରେ ମଧ୍ୟ ଅନେକ ଲୋକ ହେଲମେଟ୍ ପିନ୍ଧନ୍ତି ନାହିଁ। ଲୋକମାନେ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ଏହାକୁ ଠିକ୍ ଭାବେ ପିନ୍ଧିବାକୁ ଭୁଲି ଯାଆନ୍ତି। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ କହୁଛୁ କିପରି ସଠିକ୍ ଭାବରେ ହେଲମେଟ୍ ପିନ୍ଧିବେ, ଯାହାଦ୍ୱାରା ଆପଣ ନିରାପଦରେ ରହି ଫାଇନ୍ଠୁ ଦୂରେଇ ପାରିବେ। କିପରି ହେଲମେଟ୍ ପିନ୍ଧିବେ? ଦୁଇ ଚକିଆ ଯାନରେ ବସିବା କିମ୍ବା ବସିବା ପୂର୍ବରୁ ହେଲମେଟ୍ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଏହା ଜରୁରୀ, ଯେପରି ଦୁର୍ଘଟଣା ସମୟରେ ଆପଣଙ୍କ ମୁଣ୍ଡ ଆଘାତ ନ ହୁଏ। ତେବେ ଅଧିକାଂଶ ଦୁର୍ଘଟଣା ମାମଲାରେ ମୁଣ୍ଡରେ ଆଘାତ ଯୋଗୁଁ ଲୋକମାନେ ପ୍ରାଣ ହରାନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ବି ଆପଣ ହେଲମେଟ୍ ପିନ୍ଧନ୍ତି, ନିଶ୍ଚିତ କରନ୍ତୁ ଯେ ଏହା ଆପଣଙ୍କ ମୁଣ୍ଡରେ ସଠିକ୍ ଭାବରେ ରହିଛି କି ନାହିଁ। ହେଲମେଟ୍ ପିନ୍ଧିବା ପରେ ଷ୍ଟ୍ରାପ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଅନେକ ଥର ଲୋକମାନେ କେବଳ ଫାଇନ୍କୁ ଏଡ଼ାଇବା ପାଇଁ ହେଲମେଟ୍ ବ୍ୟବହାର କରନ୍ତି। ସେମାନେ ଷ୍ଟ୍ରାପ୍ ଲଗାନ୍ତି ନାହିଁ। କେବଳ ଏତିକି ନୁହେଁ, ଅନେକ ଲୋକଙ୍କ ହେଲମେଟ୍ରେ ଲକ୍ ଷ୍ଟ୍ରାପ୍ ନାହିଁ। ଏହି ସମସ୍ତ ପରିସ୍ଥିତିରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଭାରତ ସରକାର ମୋଟରଯାନ ଅଧିନିୟମ 1998ରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ଦୁଇ ଚକିଆ ଯାନ ଚାଳକଙ୍କ ଉପରେ ହେଲମେଟ୍ ନ ପିନ୍ଧିବା କିମ୍ବା ସଠିକ୍ ପରିଧାନ ନ କରିବା ପାଇଁ ତୁରନ୍ତ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯିବ। ଏହାର ଅର୍ଥ, ଯଦି ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିଛନ୍ତି କିନ୍ତୁ ଏହା ଖୋଲା ଅଛି, ତାହେଲେ ତାଙ୍କ ଉପରେ 1000 ଟଙ୍କା କିମ୍ବା 2000 ଟଙ୍କା ଜରିମାନା ଲାଗୁ ହେବ।